ମନରେଗାରେ ମିଳିମିଶି ଖାଇଗଲେ ଟଙ୍କା, ପୋଖରୀ ନାଁରେ ଚଞ୍ଚକତା କରି ହରି ଲୁଟ୍, ଦୁର୍ନୀତି ପଛରେ କିଏ, ଅଭିଯୋଗ ପରେ ହେବ ତ ଆକ୍ସନ? ଗଞ୍ଜାମ ଜିଲ୍ଲାରୁ ଆସିଛି ଘୋଟାଲାର ଅଭିଯୋଗ। ସରକାରୀ ଟଙ୍କା ଚଳୁ କରିବାର ଏବେ ନୂଆ ବାଟ ସାଜିଛି ମନରେଗା ଯୋଜନା। ବୁଗୁଡ଼ା ବ୍ଲକ ଖରିଡ଼ା ଗାଁର ନାହାକାଣୀ ପୋଖରୀ ଉପରେ ନଜର ପକାନ୍ତୁ। ପୋଖରୀ ପାଣି ଶୁଖିନି, ହେଲେ ପୋଖରୀର ପଙ୍କ ପୁନରୁଦ୍ଧାର ଏବଂ ଉନ୍ନତିକରଣ ଲାଗି 2019-20 ଆର୍ଥିକ ବର୍ଷରେ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଗତ 11-4-2023 ଠାରୁ ଏହାର କାର୍ଯ୍ୟ ଆରମ୍ଭ ହୋଇଛି। କାଗଜ କଲମରେ କାମ କରି ଲକ୍ଷାଧିକ ଟଙ୍କାର ବିଲ୍ ହୋଇଛି। ଆଉ ସବୁଠୁ ବଡ଼ କଥା, ପୋଖରୀ ଖୋଳା କାର୍ଯ୍ୟରେ ଗାଁର କୌଣସି ଜବ୍ କାର୍ଡ଼ଧାରୀ ନଥିବା ବେଳେ ଅରଖପୁରର ଅନେକ ହିତାଧିକାରୀଙ୍କ ନାଁରେ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ସରକାର ତ NHS କାମ ଖୋଲିଛନ୍ତି, ଆମେ ଲେବର୍ମାନେ କୌଣସି କାମ ପାଇନାହୁଁ। ଆଉ କାମ ନ ହୋଇକରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଛନ୍ତି। ଆମର ନାହାକାଣୀ ଟ୍ୟାଙ୍କକୁ 5 ଲକ୍ଷ ଆସିଛନ୍ତି, ଆଉ କାମ ନ ହୋଇକରି ବିଲ୍ ହୋଇଛି। ଆଉ ଆମେ ଶୁଣିବା ପାଇଲୁ, GRSକୁ ଫୋନ୍ କରି ପଚାରିଲୁ, ସେ କହିଲେ ମୁଁ ଜାଣିନି। ଆଉ ଗାଁ ସାଥି ଆମର ଯେଉଁ ଆମ ପଞ୍ଚାୟତରେ 3 ଜଣ ଅଛନ୍ତି, ସେମାନଙ୍କୁ ପଚାରିଲୁ, ତାଙ୍କେ କହିଲେ ଆମେ କିଏ ଫଟୋ ଉଠେଇନୁ, ଆମେ କିଏ ଜାଣିନୁ। ଆଉ ଦରକାର ପଡ଼ିଲେ ଆମକୁ ଡାକିଲେ ମଧ୍ୟ ଆମେ ହେଲେ ଷ୍ଟେଟମେଣ୍ଟ ଦେବୁ, କାହିଁ ଏ ଯାଏଁ ଆସିନାହାନ୍ତି। ଆଉ ସରପଞ୍ଚ କହିଲେ ଫୋନ୍ କରି ବୁଝିଲୁ, ସେ କହିଲେ ମୁଁ ଜାଣିନି, ଆଉ ମୁଁ ବ୍ଲକ୍ ଗଲେ ବୁଝିଲେ କହିବି। ଆଉ ତାଙ୍କ ଭାଇ ନାଁରେ ଫେର୍ ମଧ୍ୟ ପଇସା ଆସିଛି ସରପଞ୍ଚଙ୍କର। ସରପଞ୍ଚ ତ ଆମର ମିନତି ମଳିକ ଅଛନ୍ତି, ତାଙ୍କ ଦିଅର ଯିଏ ଜଗତ ମଳିକ, ତାଙ୍କ ନାଁରେ ପଇସା ଆସିଛି। ପୋଖରୀଟା ଆମେ ହାତରୁ ହାତ ପାଣ୍ଠରୁ ଖର୍ଚ୍ଚ କରି ପୋଖରୀଟା ଫାଷ୍ଟ କରିଥିଲୁ, ତା'ପରେ କିଛି ପଇସା ଆମେ ଲଗେଇକି ଏଇଟାକୁ ଏତିକ ଯେଉଁ ମାଟି ଅଛି ଏ ମାଟିଟା କାଟିଦେଲେ ଆମେ ଗୋଟେ ଆସନ୍ତା ବର୍ଷ ପଞ୍ଚରଣ୍ଡ କରୁ ବୋଲି ଗୋଟେ ଚେଷ୍ଟା ଚଳିଥିଲା। ଏହା ଭିତରେ ଏ ଯେଉଁ 5 ଲକ୍ଷ ଗୋଟେ ପ୍ରୋଜେକ୍ଟ ଥିଲା, ଆମେ କିଛି ଜାଣିନୁ। ସରପଞ୍ଚ ପଚାରିଲେ କେଉଁ ଜାଣିନାହାନ୍ତି, ଜେରସି ପଚାରିଲେ କେଉଁ ଜାଣିନାହାନ୍ତି, ଆଉ ଭିଏଲ୍ଡବ୍ଲୁ ପଚାରିଲେ ଜାଣିନାହାନ୍ତି, ଜେଇ ପଚାରିଲେ ଜାଣିନାହାନ୍ତି, କେହି ଜାଣିନାହାନ୍ତି। ତା'ମାନେ ବିଲ୍ ହେଲା କେମିତି ଏଠୁ ଏବେ ଗୋଟେ 2-1.5 ବର୍ଷ ତଳେ ଗୋଟେ ସେଇଟା କେତେ 45-50 ହଜାର ଏମିତି ଭିତରେ କେତେ ସେଇଟା ବିଲ୍ ହେଇଥିଲା, ଏବେ କ'ଣ 60-70 ହଜାର ଟଙ୍କା କ'ଣ ଗୋଟେ ଅନ୍ଗୋଇଙ୍ଗରେ ହେଇଅଛି, ଏଇଭଳିଆ ହେଇଛି। ତାଙ୍କେ କାମ ଆରମ୍ଭ କରିବେ ବୋଲି ଚାଲିଛନ୍ତି। ଡିମାଣ୍ଡ ତ ସେଇଟା ଅରଖପୁର ପଞ୍ଚାୟତର, ତ ଯେକୌଣସି ଡିମାଣ୍ଡ ଲାଗିପାରିବ ସେଇଟା ବୋଲି, ସେଇ ହିସାବରେ ତାଙ୍କେ ଖଇଡ଼ା ଗ୍ରାମର ଲୋକମାନେ ସହିତ କାମ କରୁଛନ୍ତି, ଡିମାଣ୍ଡ ଏଇଥିରୁ ମଧ୍ୟ ଅରଖପୁରରୁ ମଧ୍ୟ ନେଇକରି କରୁଛନ୍ତି ତାଙ୍କେ ଏଇଭଳିଆ। ସେହିପରି ବଙ୍କରଡ଼ା ପଞ୍ଚାୟତ ଆମ୍ବପୁଆ ଗୋଚର ଜମିରେ ପୋଖରୀ ପୁନରୁଦ୍ଧାର ନାଁରେ 8 ଲକ୍ଷ ଟଙ୍କା ହରିଲୁଟ୍ ହୋଇଛି। ଗାଁଠୁ 1 କିଲୋମିଟର ଦୂରରେ ଥିବା ପଡ଼ିଆ ଜମିରେ ଫଳକ ଲଗାଇ ପୋଖରୀ ପୁନରୁଦ୍ଧାର କାମ ଚାଲିଛି, ହେଲେ ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ଏଠି ପୂର୍ବରୁ କୌଣସି ପୋଖରୀ ନଥିଲା, ବରଂ ଠାକୁରାଣୀ ମନ୍ଦିରର ଏକ ବିରାଟ ବାଉଁଶ କୁମ୍ଭ ଥିଲା। ପୂର୍ବରୁ କୌଣସି ପୋଖରୀ ନଥିବା ବେଳେ ପୋଖରୀ ପୁନରୁଦ୍ଧାର ପାଇଁ କେଉଁ ଆଧାରରେ କାର୍ଯ୍ୟାଦେଶ ଆସିଲା ତାହା ସମସ୍ତଙ୍କୁ ଚକିତ କରିଛି। ଏନେଇ ଗ୍ରାମବାସୀ ଆସିକା ବିଡିଓ, ଭଞ୍ଜନଗର ଉପଜିଲ୍ଲାପାଳ ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି ବିଡିଓ। ଆମର ଏଇଠି ପିକନିକ୍ ସବୁ ହେଉଥିଲା ଗ୍ରାମର, ବହୁତ ବହୁତ ଦୂରନ୍ତାରୁ ବି ଆସି ଲୋକ ମାନସିକ କରିକି ଏଠି ରାନ୍ଧବାଡ଼ କରି ଖାଉଥିଲେ। ଏଠି କିଛି ବନ୍ଧର ଆବଶ୍ୟକ ନଥିଲା, ଆମର ସୁନ୍ଦର ଜାଗାଟାକୁ ନଷ୍ଟ କରିଦେଇଛନ୍ତି। ଏଥିପାଇଁ ଆମେ ଗ୍ରାମର କେହି ଜାଣିନାହାନ୍ତୁ, ନ ଜଣେଇକି ଏସବୁ କାମ କରୁଛନ୍ତି। ମାଆଙ୍କ ବାଉଁଶ କୁମ୍ଭ ଥିଲା, ବହୁତ ଛାଇ ହେଉଥିଲା, ପିଲାମାନେ ଆସି ପିକନିକ୍ କରି ଖାଉଥିଲେ, ମଜା ମଜଲିସ୍ କରୁଥିଲେ, ସେମାନେ ଜିନିଷଟା ନଷ୍ଟ କରିଦେଇଛନ୍ତି। ଆଜ୍ଞା, ଏଠି ଗୋଟେ ଆମର ଗଡ଼ ପଡ଼ିଆ ଥିଲା, ଏଇଟା ପିଲାମାନେ ଏଠି ଖେଳକୁଦ କରୁଥିଲେ, ବାକି ଚୈତ୍ର ମାସରେ ଏଠି ଭୋଜି କାର୍ଯ୍ୟ ହୋଇକରି ଏ ବାଉଁଶ ଲଟି ସବୁ ଥିଲା, ସେଠି ଆମର ରୋଷେଇବାସ କରି ଭୋଜିଭାତ କରି ଖାଉଥିଲେ, ଯାହାକି ଏଇଟା ମଜା ମଜଲିସ୍ କରୁଥିଲେ। କିନ୍ତୁ ଏମାନେ କାହାରିକୁ ନ ପଚାରି ତାଙ୍କ ଇଚ୍ଛାରେ ଏ ବାଉଁଶ ଲଟି ସବୁ ସଫା କରି ଏଠି ଗୋଟେ ପୁନରୁଦ୍ଧାର ବନ୍ଧ କାମ ଚଲେଇଛନ୍ତି, ଯେଉଁ କି ହରି ଲୁଟ୍ ଯାହା କୁହାଯାଏ। ଏଠି କାହାକୁ କହିଲେ ମଧ୍ୟ କିଏ ଶୁଣିବାର ନାହିଁ। ଏଠି ଆମେ ଯେଇକି କହିଲୁ ପ୍ରଥମେ, ତା'ପରେ ବିଡ଼ିଓକୁ କହିଲୁ, ତା'ପରେ ସବ୍ କଲେକ୍ଟରକୁ, ତା'ପରେ ମନେକର କଲେକ୍ଟରକୁ ବି ଆମେ ଜଣେଇ ସାରିଲୁ। ବାକି ବର୍ତ୍ତମାନ ଆମେ ଯାହା କିଛି କରିବା ଥା ଉପର ମହଲାରେ ଯାହା କରିବାର ଅଛି କରୁ। ଯେକୌଣସି ଜାଗାରେ ଆମର NHRS ଗାଇଡ଼ଲାଇନ୍ ପ୍ରକାରେ ଯେକୌଣସି ଜାଗାରେ ପୋଖରୀ ଥିବ ସେଇଟା ମଧ୍ୟ ଆମେ ତା'ର ପୁନରୁଦ୍ଧାର କରିପାରିବା, କିମ୍ବା ଯେକୌଣସି ଜାଗାରେ ଆମେ ଖନନ କରିପାରିବା। ତେଣୁ ସେଥିପାଇଁ ଆମର ଯାହା ଆମର ସାଙ୍କ୍ସନ୍ ହୋଇକି ଆସିଛି, ଆମେ ଦେଖିବୁ ଯେଉଁ ନିୟମ ଅନୁଯାୟୀ ଯଦି ସେଇଟା ଥିବ ଆମେ ତଦନ୍ତ କଲାପରେ, ମୁଁ 2 ଡିଟେଲ୍ସ ତଦନ୍ତ କଲାପରେ ତା'ର ପ୍ରକୃତ ତଥ୍ୟ ଜଣାପଡ଼ିବ। ଯେହେତୁ ସାଙ୍କ୍ସନ୍ ହୋଇକି ଆସିଛି, ନିଶ୍ଚିତ ରୂପେ ଠିକ୍ ଭାବରେ ଆସିଥିବ ଏବଂ ଠିକ୍ ଥିବା ଯୋଗୁଁ ସେମାନେ କରିଥିବେ। ଯଦି ଏଭଳି କିଛି ଆଲିଗେସନ୍ ଆସୁଛି,
ତାହେଲେ ମୁଁ ତଦନ୍ତ କଲା ପରେ ଛାଡ଼ିଦେବା। କେନ୍ଦ୍ର ଦେଉଛି ହେଲେ ରାଜ୍ୟରେ ହରିଲୁଟ ଚାଲିଛି। ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗ କେବଳ ଗଞ୍ଜାମ ନୁହେଁ, ରାଜ୍ୟର ଅନେକ ସ୍ଥାନରୁ ରହିଛି। ହେଲେ ଆକ୍ସନ ବଦଳରେ ନୀରବ ଦ୍ରଷ୍ଟା ସାଜିଛନ୍ତି ରାଜ୍ୟ ସରକାର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆ ଓ ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।